ଆମେ ଖାଦ୍ୟ ପାଇଁ ଅନ୍ୟ ଜଙ୍ଗଲକୁ ଯିବାର ଅଛି। ଟିକି ଚଢ଼େଇର ଏଭଳି କଥା ଶୁଣି ଲୁଲୁ ଆଉ ଗୋଲୁ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲେ। କଣ, ଅନ୍ୟ ଜଙ୍ଗଲକୁ? ମାମା, ଆଜି ତ ବହୁତ ମଜା ଆସିଯିବ। ମାମା, ମାମା, ମତେ ଉଡ଼ିବା ପାଇଁ ବହୁତ ଭଲ ଲାଗୁଛି। ମତେ ରାତିରେ ବି ଇଚ୍ଛା ହଉଛି ଉଡ଼ିବା ପାଇଁ। ଲୁଲୁ, ତୁ ଏବେ ନୂଆ ନୂଆ ଉଡ଼ିବା ଶିଖୁଛୁ ତ, ସେଥିପାଇଁ ତତେ ଉଡ଼ିବା ପାଇଁ ଭଲ ଲାଗୁଛି। ଆଉ କିଛି ଦିନ ଅପେକ୍ଷା କର, ଏଇ ଇଚ୍ଛା ବି ତୋର ଧୀରେ ଧୀରେ ଚାଲିଯିବ, କାରଣ ତୋତେ ସାରା ଜୀବନ ଉଡ଼ିବାରେ ହିଁ ଅଛି। ମା ଛୁଆ ଏମିତି କଥା ହଉଥିଲେ, ଠିକ ସେତିକି ବେଳେ ମିଠୁ ଶୁଆ, ରାନୁ କାଉ ଆଉ ସାନୁ କାଉ ଆସି ପହଞ୍ଚିଲେ। ଟିକି ଚଢ଼େଇ, ଜଲ୍ଦି ବାହାରି ପଡ, ବହୁତ ଡେରି ହେଇଗଲାଣି, ଆମକୁ ବହୁତ ବାଟ ଯିବାର ଅଛି। ନାଇଁ ସାଙ୍ଗମାନେ, ମୁଁ କେତେବେଳୁ ବାହାରି ସାରିଲିଣି। ତମମାନଙ୍କୁ ଭଲରେ ଜଣା ଅଛି ତ ଆର ଜଙ୍ଗଲରେ ଖାଇବା ମିଳୁଛି ବୋଲି? ନହେଲେ ନାଇଁ ଏତେ ବାଟ ଯିବା, ପୁଣି ସନ୍ଧ୍ୟା ବେଳକୁ ଖାଲି ପେଟରେ ଆସିବା। ନାଇଁ ନାଇଁ ଟିକି ଚଢ଼େଇ, ମୋ ସାଙ୍ଗ କାଲି ସେଠିକି ଯାଇଥିଲା। ସେ ମତେ କହୁଥିଲା ସେ ଜଙ୍ଗଲରେ ଏତେ ଖାଇବା ଅଛି ଯେ ଆମେ ପେଟ ଭରିକି ଖାଇବା ଆଉ ଘରକୁ ବି ଆଣିପାରିବା। ଆଜି ତ ମୁଁ ପୁରା ପେଟ ଭରିକି ଖାଇବି, ଯେମିତି 2 ଦିନ ଯାଏ ମତେ ଭୋକ କରିବନି। ମତେ ବହୁତ ଭୋକ ଲାଗୁଛି। ଏବେ ସମସ୍ତେ ଯିବା। ଏମିତି କଥାବାର୍ତ୍ତା ହେଇ ପକ୍ଷୀମାନେ ଆର ଜଙ୍ଗଲକୁ ବାହାରି ପଡ଼ିଲେ। ପକ୍ଷୀମାନେ ଆଜି ବହୁତ ଖୁସି ଥିଲେ, କାରଣ ସେମାନେ ସମସ୍ତେ ଏକାଠି ଥିଲେ ଆଉ ଆଜିର ପାଗ ବି ବହୁତ ଭଲ ଥିଲା। ପବନ ବି ଧୀରେ ଧୀରେ ଦଉଥିଲା। ଗୋଲୁ ଆଉ ଲୁଲୁ ଉଡ଼ିବା ପାଇଁ ବହୁତ ଖୁସି ହଉଥିଲେ। ତାପରେ ସେମାନେ ଯାଇ ଆର ଜଙ୍ଗଲରେ ପହଞ୍ଚିଗଲେ। ମିଠୁ ଭାଇ, ତମ ସାଙ୍ଗ ତ ଠିକ କହୁଥିଲା। ଏ ଜଙ୍ଗଲରେ ଖାଲି ଫଳ ହିଁ ଫଳ, ଯୁଆଡେ ଦେଖ ଖାଲି ଖାଇବା। ଚାଲ ଗୋଟେ କାମ କରିବା, ସମସ୍ତେ ନିଜ ନିଜ ମନ ପସନ୍ଦର ଖାଇବା ପାଇଁ ଅନ୍ୟ ଅନ୍ୟ ଦିଗକୁ ଯିବା। ହଁ ସାନୁ ଭାଇ, ତମେ ଠିକ କହିଛ। ହେଲେ ସମସ୍ତେ ଗୋଟେ କଥା ମନେ ରଖିଥାଅ, ସନ୍ଧ୍ୟା ହେବା ପୂର୍ବରୁ ଖାଇସାରି ଏଇ ଗଛ ପାଖରେ ଆସି ସମସ୍ତେ ପହଞ୍ଚିବ। ପୁଣି ଆମେ ସମସ୍ତେ ଏକାଠି ଆମ ଜଙ୍ଗଲକୁ ଫେରିଯିବା। ତାପରେ ଏମିତି କହି ସାନୁ କାଉ ଆଉ ରାନୁ କାଉ ଗୋଟେ ଦିଗକୁ ମିଶିକି ଚାଲିଗଲେ ଆଉ ଶୁଆ ବି ତା ମନ ପସନ୍ଦର ଖାଇବା ଖାଇବା ପାଇଁ ଅନ୍ୟ ଦିଗକୁ ଚାଲିଗଲା। ଗୋଲୁ, ଲୁଲୁ, ତମେ ଦି ଜଣ କଣ ଖାଇବ? ଫଳ ଖାଇବ ନା ଦାନା ଖାଇବ? ମାମା, ଆମକୁ ଚାଉଳ ଖାଇବାକୁ ବହୁତ ଭଲ ଲାଗେ। ଆମେ ଏବେ ଚାଉଳ ଖାଇବୁ। ଆଚ୍ଛା ହଉ ପିଲାମାନେ, ଚାଉଳ ତ ଏଇ ପାଖରେ ପଡିଛି, ତୁମେ ଯାଅ ସେଇଠୁ ଚାଉଳ ଖାଇଦିଅ। ଆଉ ଶୁଣ, ଜମା ଇଆଡେ ସିଆଡେ ଯିବନି ଆଉ ନିଜ ନିଜ ଭିତରେ ଝଗଡା କରିବନି। ତାପରେ ସେ ଦି ଭାଇ ଚାଉଳ ଖାଇବା ପାଇଁ ଚାଲିଗଲେ। ଆରେ ବା, ଏ ଜଙ୍ଗଲରେ ତ କେତେ ପ୍ରକାରର ଫଳ ଅଛି। ଏବେ ଆମେ ସବୁଦିନ ଏଇଠିକି ଆସିଯିବୁ। ଏମିତି କହି ଟିକି ଚଢ଼େଇ କିଛି ଫଳ ଖାଇବା ପାଇଁ ଉଡ଼ିଗଲା। ସେମାନେ ସମସ୍ତେ ଖୁସିରେ ଥିଲେ। ହେଲେ ହଠାତ୍ ପାଗ ବଦଳିଯିବ, ଏକଥା କାହାକୁ ବି ଜଣା ନଥିଲା। ସେମାନେ କଣ ଜାଣିଥିଲେ ଜଙ୍ଗଲରେ ଏତେ ଜୋର ଝଡ଼ ଆସିବାର ଅଛି? ପବନ ଧୀରେ ଧୀରେ ବଢିବାକୁ ଲାଗିଲା ଆଉ ଜଙ୍ଗଲରେ ଝଡ଼ ଆରମ୍ଭ ହୋଇଗଲା। ସାନୁ, ସାନୁ, ମୋ ପାଖକୁ ପଳେଇ ଆସ। ମତେ ଲାଗୁଛି ଏ ପବନ ମତେ ପୁରା ଉଡେଇ ନେଇଯିବ। ସାନୁ ଆଉ ରାନୁ କାଉ ଗୋଟେ ବଡ ଗଛ ତଳେ ବସି ପଡିଲେ। ଗୋଲୁ ଆଉ ଲୁଲୁ ବହୁତ ଛୋଟ ଥିଲେ। ସିଏ ଏ ପବନକୁ ଦେଖି ବହୁତ ଡରିଗଲେ। ଗୋଲୁ ଭାଇ, ପବନ ବହୁତ ଜୋର ଦେଲାଣି। ଲୁଲୁ, ମାମା କଣ କୁହନ୍ତି? ପବନରେ ଉଡ଼ିବା କଥା ନୁହଁ। ଆମେ ଏ ଗଛ ତଳେ ଚାଲ ବସି ପଡିବା। ଇଏ ହଠାତ୍ କଣ ହେଇଗଲା? ହଠାତ୍ ପାଗ ବଦଳିଗଲା କାହିଁକି? ମୋ ଛୁଆ ତ ଏବେ ଛୋଟ ଛୋଟ ଅଛନ୍ତି, ସେମାନେ ବହୁତ ଡରିଯିବେଣି। ମତେ ତାଙ୍କ ପାଖକୁ ଯିବାର ଅଛି, ହେଲେ ପବନ ଏତେ ଜୋର ଦଉଛି, ମୁଁ କଣ କରିବି? ହେ ଭଗବାନ! ଟିକି ଚଢ଼େଇ ତା ଛୁଆଙ୍କ କଥା ଭାବି ବହୁତ ବ୍ୟସ୍ତ ହେଉଥାଏ। ସିଏ ଏତେ ଜୋର ପବନରେ ଉଡ଼ିବା ପାଇଁ ଚେଷ୍ଟା କରୁଥାଏ। ପବନର ବେଗ ଏତେ ଜୋର ଥିଲା କି ତାକୁ ବିପରୀତ ଦିଗରେ ଟାଣି ନଉଥିଲା। ହଠାତ୍ ଜୋରରେ ପବନ ବୋହିଲା, ଟିକି ଚଢ଼େଇକି ଟାଣି ନେଇ ଗୋଟେ ବଡ ଗଛରେ ପିଟି ଦେଲା। ଟିକି ଚଢ଼େଇ ତଳେ ଗଡ଼ି ପଡ଼ି ବେହୋସ ହୋଇଗଲା। ଲୁଲୁ, ତୁ କାନ୍ଦେନି। ତୁ କାନ୍ଦିବୁ ତ ମୁଁ ବି ଏବେ କାନ୍ଦି ପକେଇବି। ଭାଇ, ମାମା ଏବେ ଯାଏଁ କାହିଁ ଆସିନାହାନ୍ତି? ଲୁଲୁ, ତୁ ଜମା ବ୍ୟସ୍ତ ହନି। ଯେମିତି ପବନ ଅଟକିଯିବ, ମାମା ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଆଉ ଆମେ ଯେମିତି ଖୁସି ଖୁସିରେ ଆସିଥିଲେ, ସେମିତି ସମସ୍ତେ ପଳେଇବା। ତାପରେ ବହୁତ ସମୟ ପରେ ପବନ ଅଟକିଗଲା। ସାନୁ, ଏମିତି ପବନ ମୁଁ ମୋ ଜୀବନରେ କେବେ ଦେଖିନି। ରାନୁ, ଏବେ ଆମକୁ ଉଡ଼ିବାକୁ ହବ। ଆମ ସାଙ୍ଗମାନଙ୍କ ପାଖକୁ ଯିବାକୁ ହବ। ତାପରେ ସାନୁ କାଉ ଆଉ ରାନୁ କାଉ ଉଡ଼ିବାକୁ ଲାଗିଲେ। ଯୋଉ ଗଛ ପାଖରେ ଏକାଠି ହବାର ଥିଲା, ସେ ଗଛ ପାଖରେ ଯାଇ ପହଞ୍ଚିଗଲେ। ମିଠୁ ଶୁଆ ବି ଆସି ପହଞ୍ଚି ଯାଇଥାଏ। ସାନୁ, ରାନୁ, ତମେ ମାନେ ତ ଆସିଲ, ହେଲେ ଟିକି ଚଢ଼େଇ ଆଉ ତା ଛୁଆମାନେ ଟିକି ଚଢ଼େଇ ଆଉ ତା ଛୁଆମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେମାନେ ଏଠି ସେଠି ସବୁଠି ଖୋଜିଲେ। ସାନୁ ଆଉ ରାନୁ କାଉଙ୍କ ନଜର ଗୋଲୁ ଆଉ ଲୁଲୁ ଉପରେ ପଡ଼ିଲା। ମିଠୁ, ଏଠିକି ଆ। ହେଇ, ଏଇଠି ଗୋଲୁ ଆଉ ଲୁଲୁ ଅଛନ୍ତି। ଗୋଲୁ, ଲୁଲୁ, ତମ ମାମା କୁଆଡ଼େ ଗଲା? ସାନୁ ଅଙ୍କଲ, ମାମା ସେଇ ଗଛରେ ବସିଥିଲା, ହେଲେ ଏବେ ଯାଏଁ ଫେରିନି। ମିଠୁ ଭାଇ, ତମେ ଏ ପିଲାମାନଙ୍କ ପାଖରେ ବସିଥାଅ। ଆମେ ସାନୁ ଆଉ ମୁଁ ଯାଉଛୁ, ଟିକି ଚଢ଼େଇକି ଖୋଜି ଆଣିବୁ। ସେ କାଳେ କୋଉ ଅସୁବିଧାରେ ଥିବ। ସାନୁ କାଉ ଆଉ ରାନୁ କାଉ ବାହାରି ଗଲେ ଟିକି ଚଢ଼େଇକି ଖୋଜିବାକୁ। ସେମାନେ ଆଖପାଖରେ ଚାରିଆଡ଼େ ଖୋଜି ସାରିଲେଣି। ସନ୍ଧ୍ୟା ବି ହେଇ ଆସିଲାଣି, ହେଲେ ସେମାନେ ଟିକି ଚଢ଼େଇକି ଖୋଜି ଖୋଜି ପାଇଲେନି। ସେମାନେ ଟିକି ଚଢ଼େଇକି କେମିତି ବି ପାଇବେ? ଟିକି ଚଢ଼େଇ ପବନରେ ଉଡ଼ି ଯାଇ ଗୋଟେ ପାହାଡ଼ ତଳେ ପଡ଼ିଥିଲା। ଯଦି ରାତି ହେଇଗଲା, ଆମେ ଆମ ଜଙ୍ଗଲକୁ କେମିତି ଫେରିବା? ପିଲାମାନେ ବି ସାଙ୍ଗରେ ଅଛନ୍ତି। ଚାଲ, ଆମକୁ ଏବେ ଯିବାକୁ ହବ। ରାନୁର ଏକଥା ଶୁଣି ପିଲାମାନେ ବହୁତ ଜୋର ଜୋର କାନ୍ଦିଲେ। ମାମା, ତମେ ଫେରି ଆସ, ଦେଖ ରାତି ହେଇ ଆସିଲାଣି। ନାଇଁ, ଆମେ ଆମ ମାମାଙ୍କ ବିନା ଯିବୁନୁ। ଲୁଲୁ, ତୁ ଚୁପ୍ ହେଇଯା। ମାମା କୋଉଠି ରାସ୍ତା ଭୁଲି ଯାଇଛନ୍ତି ବୋଧେ। ଆମେ ଏଠି ରାତିରେ ଏକାଟିଆ କେମିତି ରହିବା? ଆମେ ଚାଲ ମାମାଙ୍କ ସାଙ୍ଗମାନଙ୍କ ସହିତ ଫେରିଯିବା। ପିଲାମାନେ, ତମ ମାମା ଯଦି ବଞ୍ଚିଥିବ ତାହେଲେ ନିଶ୍ଚୟ ଆସିବ। ଆଜି ରାତିରେ ନହେଲେ କାଲି ସକାଳେ ସେ ନିଶ୍ଚୟ ଆସିବ। ତୁମେ ଆମ ସାଙ୍ଗରେ ଚାଲ। ତାପରେ ସାନୁ କାଉ, ରାନୁ କାଉ ଆଉ ମିଠୁ ଶୁଆ ଗୋଲୁ ଲୁଲୁକୁ ନେଇ ଜଙ୍ଗଲକୁ ଫେରିଗଲେ। ମିଠୁ ଶୁଆ ତା ଘରକୁ ଚାଲିଗଲା। ସାନୁ କାଉ ଆଉ ରାନୁ କାଉ ପିଲାମାନଙ୍କୁ ନେଇ ଟିକି ଚଢ଼େଇର ବସା ପାଖକୁ ଆସିଲେ। ଗୋଲୁ, ଶୁଣୁ, ତୁ ଲୁଲୁକୁ ଜମା କାନ୍ଦିବାକୁ ଦବୁନୁ। ସେ ବହୁତ ଛୋଟ ଅଛି। ତମ ମାମା କାଲି ସକାଳେ ନିଶ୍ଚୟ ଫେରି ଆସିବ। ଆମେ ପକ୍ଷୀମାନେ ହିଁ ଏମିତି ପବନରେ ଦିଗ ଭୁଲି ଯାଆନ୍ତି। ହେଲେ ତୋ ମାମା ବି ଆସିବ କାଲି ସକାଳେ। ତାପରେ ରାନୁ କାଉ ଆଉ ସାନୁ କାଉ ତାଙ୍କ ବସାକୁ ଫେରିଗଲେ। ମାମା, ତୁମେ ତ କହିଥିଲ ପକ୍ଷୀମାନେ ସନ୍ଧ୍ୟା ହେବା ପୂର୍ବରୁ ବସାକୁ ଫେରି ଆସନ୍ତି। ଦେଖ, ଏବେ ରାତି ହେଇଗଲାଣି, ତମେ କାହିଁ ଆସିନ? ମୁଁ ଏବେ କେମିତି ଶୋଇବି ତମ ବିନା? ସେ ଦି ଭାଇ ଏମିତି ରାତି ସାରା କାନ୍ଦୁଥିଲେ। ଗୋଟେ ପକ୍ଷୀ ତା ବସାକୁ ଫେରୁଥିବା ସମୟରେ ଟିକି ଚଢ଼େଇ ଉପରେ ତା ନଜର ପଡ଼ିଲା। ସେ ଉଡ଼ିକି ଟିକି ଚଢ଼େଇ ପାଖକୁ ଆସିଲା। ଆରେ, ଏ ପକ୍ଷୀ ତ ବେହୋସ ହେଇଯାଇଛି। ଏ ପକ୍ଷୀ ତ ଆମ ଜଙ୍ଗଲର ନୁହେଁ। ଇଏ କଣ, ତା ପର ଗୋଟେ ଖଣ୍ଡିଆ ହେଇଯାଇଛି। ଯାଏ, ତାକୁ ମୋ ଘରକୁ ନେଇଯାଏ। ସେ ପକ୍ଷୀ ଟିକି ଚଢ଼େଇକୁ ତା ଘରକୁ ନେଇ ଆଇଲା ଆଉ ତା ଖଣ୍ଡିଆ ହୋଇଥିବା ପରରେ ପଟି ବାନ୍ଧିଦେଲା। ହେଲେ ଏବେ ପର୍ଯ୍ୟନ୍ତ ଟିକି ଚଢ଼େଇର ହୋଶ ଆସିନଥିଲା। ଏମିତିରେ ରାତି ପାଇଗଲା। ସେ ପକ୍ଷୀ ଟିକି ଚଢ଼େଇ ପାଖରେ ସେମିତି ଜଗିକି ବସିଥିଲା। ହଠାତ୍ ସେଠିକି ରାଣୀ ଚଢ଼େଇ ଆସିଗଲା। ରାଣୀ ଚଢ଼େଇ, ତୁମେ ଠିକ କଲ, ଠିକ ସମୟରେ ଆସିଗଲ। ଦେଖ, ଏ ଚଢ଼େଇକୁ ମୁଁ କାଲି ରାତିରେ ମୋ ଘରକୁ ନେଇ ଆସିଛି। ତା ପରରେ ଖଣ୍ଡିଆ ବି ହେଇଯାଇଛି, ହେଲେ ଏପର୍ଯ୍ୟନ୍ତ ତାର ହୋଶ ଆସିନି। ଆରେ, ଇଏ ତ ଟିକି ଭଉଣୀ। ଇଏ ମଧୁବନ ଜଙ୍ଗଲରେ ରୁହନ୍ତି, ହେଲେ ଇଏ ଏଠିକି କେମିତି ଆସିଲେ? ରାଣୀ, ମତେ ତ ଲାଗୁଛି କାଲି ସନ୍ଧ୍ୟାବେଳେ ଯୋଉ ଝଡ଼ ହେଇଥିଲା, ଇଏ ସେଇ ଝଡ଼ରେ ଫସି ଯାଇଛନ୍ତି ଆଉ ପବନ ତାଙ୍କୁ ଆଣି ଆମ ଜଙ୍ଗଲରେ ଫୋପାଡ଼ି ଦେଇଛି। ସେମାନେ ଏମିତି କଥା ହଉଥିବା ସମୟରେ ଟିକି ଚଢ଼େଇ ହଠାତ୍ ଆଖି ଖୋଲିଲା। ଗୋଲୁ, ଲୁଲୁ, ତମେ ଦି ଜଣ କୋଉଠି ଅଛ? ମୋ ପାଖକୁ ଟିକେ ଆସିଯାଅ ମୋ ଛୁଆମାନେ। ଟିକି ଚଢ଼େଇର ଚେତା ଫେରିବା ଦେଖି ରାଣୀ ଚଢ଼େଇ ଆଉ ସେ ପକ୍ଷୀ ବହୁତ ଖୁସି ହେଇଗଲେ। ଟିକି ଭଉଣୀ, ତୁମେ ତୁମ ଜଙ୍ଗଲର ବହୁତ ଦୂରରେ ଅଛ। ତୁମେ ତ ପାହାଡ଼ ପାଖରେ ପଡ଼ି ଯାଇଥିଲ। ତାପରେ ଟିକି ଚଢ଼େଇର ସବୁ ମନେ ପଡ଼ିଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଛୁଆମାନେ ଏବେ ଛୋଟ ଅଛନ୍ତି, ସେମାନେ ବହୁତ କାନ୍ଦୁଥିବେ। ମୁଁ ଏବେ ଠିକ ଅଛି। ଏବେ ମତେ ମୋ ଘରକୁ ଫେରିଯିବାର ଅଛି। ଟିକି ଭଉଣୀ, ତୁମେ ବାଟ ଜାଣିପାରିବନି। ଚାଲ, ମୁଁ ତୁମ ସହିତ ତୁମ ଜଙ୍ଗଲ ପର୍ଯ୍ୟନ୍ତ ଆସୁଛି। ତାପରେ ରାଣୀ ଚଢ଼େଇ ଟିକି ଚଢ଼େଇକୁ ନେଇ ତା ଜଙ୍ଗଲ ଆଡ଼କୁ ଗଲା। ଚଢ଼େଇର ପର ଖଣ୍ଡିଆ ହେଇଥିଲା, ତାକୁ ଦରଜ ବି ଲାଗୁଥିଲା, ହେଲେ ତା ଛୁଆମାନଙ୍କ କଥା ଭାବି ସେ ବହୁତ ଜୋର ଉଡୁଥିଲା। ତାପରେ ସେ ଯାଇ ତା ଜଙ୍ଗଲରେ ପହଞ୍ଚିଗଲା। ତାପରେ ଟିକି ଚଢ଼େଇ ଜଲ୍ଦି ଯାଇ ତା ବସା ପାଖରେ ପହଞ୍ଚିଗଲା। ତା ଛୁଆମାନେ ମାଆକୁ ଦେଖି ତା ପାଖକୁ ଦୌଡ଼ି ଆସିଲେ। ଟିକି ଚଢ଼େଇ ତା ଛୁଆମାନଙ୍କୁ ବହୁତ ଗେହ୍ଲା କଲା। ସମସ୍ତଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେଇଟା ଦୁଃଖର ଲୁହ।